ମହଙ୍ଗା ହେଲା ଚାଉଳ ଆଉ ମିଳିବନି। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଯାଉଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣ-ବାସମତୀ ଚାଉଳ ରପ୍ତାନି ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏଭଳି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀରେ ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନିର 40% ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ଭାରତରୁ ଆମଦାନୀ କରିଥାନ୍ତି 140 ଦେଶ। 2022 ମସିହାରେ ଏକ ରିପୋର୍ଟ ଅନୁଯାୟୀ ଭାରତ 22 ମିଲିୟନ ଟନ୍ ଅଣ-ବାସମତୀ ଚାଉଳ ରପ୍ତାନି କରିଥିଲା। ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ, USA ମିଳିତ ଚାଉଳ ରପ୍ତାନି କରାଯାଇଥାଏ। ଭାରତ ଦେଶର ଏପରି ଚାଉଳର ଅଭାବକୁ ନେଇ ବିଶ୍ୱକୁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି। କାରଣ ଅନ୍ୟ ଦେଶ ତୁଳନାରେ ଭାରତ ସର୍ବାଧିକ ନିଜର ଚାଉଳ ରପ୍ତାନି କରିଥାଏ। ତେବେ ଭାରତର ଅଧିକାଂଶ ଲୋକ ମଧ୍ୟ ଭାତକୁ ନିଜର ଶ୍ରେଷ୍ଠ ଖାଦ୍ୟ ରୂପେ ଖାଇଥାନ୍ତି। ଭାରତର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକେ ଭାତ ହିଁ ତାଙ୍କର ପ୍ରମୁଖ ଖାଦ୍ୟ ଅଟେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏହିଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଚାଉଳ ପ୍ରସଙ୍ଗକୁ ନେଇ ସରକାର ଆଗାମୀ ସମୟରେ ସରକାର ବି ପଦକ୍ଷେପ ନେବେ।